ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଗପଟିଏ ଶୁଣେଇବି। ଈର୍ଷା ମଧ୍ୟ ମନୁଷ୍ୟକୁ ଅନ୍ଧ କରିଦିଏ। ଗପଟିରେ ମୁଁ ଦୁଇଟା ବନ୍ଧୁଙ୍କ ବିଷୟରେ କହୁଛି ଆପଣମାନଙ୍କୁ। ଗୋଟେ ରାମ ଆଉ ଶ୍ୟାମ, ଦୁଇ ଜଣ ବହୁତ ଭଲ ସାଙ୍ଗ। ଥରେ ରାମ ଆଖିରେ କୋଇଲା ଗୁଣ୍ଡ ପଡ଼ି କଷ୍ଟ ଦେବାରୁ ଦୁଇ ବନ୍ଧୁ ଗୋଟିଏ ସ୍ଥାନୀୟ ଆଖି ଡାକ୍ତରଖାନାକୁ ଗଲେ। ଡାକ୍ତର ନଥିଲେ। ଡାକ୍ତରଖାନାରେ 5 ଜଣ ଆଖି ରୋଗୀ ଥିଲେ। ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ କରାଯାଇଥିଲା ଏବଂ ମୁଣ୍ଡକୁ ହଲଚଲ ନ କରି ଚୁପ୍ ହୋଇ ଶୋଇ ରହିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ସେମାନଙ୍କ ଆଖିରେ ପଟି ବନ୍ଧାଯାଇଥିଲା। ଏ ଭିତରେ ପ୍ରଥମ ରୋଗୀଟି ଉପରକୁ ହଠାତ୍ ଗୋଟିଏ ବିରାଡ଼ି ଡେଇଁ ପଡ଼ିଲା। ସେ ଉଠିକି ବସିପଡ଼ିଲା। ତାପରେ ସେ ଭାବିବାକୁ ଲାଗିଲା, ହେ ଭଗବାନ, ଡାକ୍ତର ମୋତେ କହିଥିଲେ ଯଦି ମୁଁ ମୁଣ୍ଡ ହଲଚଲ କରେ ମୋ ଆଖି ସବୁଦିନ ପାଇଁ ନଷ୍ଟ ହୋଇଯିବ। ମୁଁ ତ ବସିପଡ଼ିଲି, ନିଶ୍ଚୟ ମୋ ଆଖି ନଷ୍ଟ ହୋଇଗଲା। କିନ୍ତୁ ମୋ ପାଖରେ ଶୋଇଥିବା ଲୋକ କାହିଁକି ଭଲ ରହିବ? ଯଦି ମୁଁ ଅନ୍ଧ ହେବି, ସେ ବି ମୋ ପରି ଅନ୍ଧ ହେବା ଉଚିତ। ଏହିପରି ଭାବି ସେ ନିଷ୍ଠୁର ଭାବରେ ପାଖ ଲୋକଟିକୁ ଖୁବ୍ ଜୋରରେ ହଲାଇଲା। ସେ ଲୋକଟି ବି ଉଠି ବସିପଡ଼ିଲା। ଏହିପରି ଭାବରେ ସବୁ ରୋଗୀଯାକ ଉଠି ବସିପଡ଼ିଲେ ଓ ପରସ୍ପର ଝଗଡ଼ା କରିବାକୁ ଲାଗିଲେ। ଡାକ୍ତର ଆସି ଦେଖନ୍ତି ତ ରୋଗୀଙ୍କ ଭିତରେ ଝଗଡ଼ା ଲାଗିଛି। ସେମାନଙ୍କର ଏଭଳି କର୍ମ ଯୋଗୁଁ ଡାକ୍ତର ଦୁଃଖ ପ୍ରକାଶ କରି କହିଲେ, ତୁମେ ଯେ କେବଳ ତୁମରି ଦୃଷ୍ଟିଶକ୍ତି ନଷ୍ଟ କରିଦେଲ ତା ନୁହେଁ, ତୁମେ ଅନ୍ୟମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ କରିଦେଲ। ତୁମେ କେଡ଼େ ବଡ଼ ବୋକା କାମ ନ କଲ ସତେ? ରାମ ଆଉ ଶ୍ୟାମ ଦୁଇଜଣ ଦେଖିଲେ, ଆମେ ଏତେ ଭଲ ସାଙ୍ଗ ଥାଇ ମଧ୍ୟ ଦୁଇଜଣ ଦୁଇଜଣଙ୍କୁ ମଧ୍ୟ ଅନ୍ଧ କରିଦେଲେ। ଈର୍ଷା ସେହିପରି ମନୁଷ୍ୟକୁ ମଧ୍ୟ ଅନ୍ଧ କରିଦିଏ। କେବେ ହେଲେ ସାଙ୍ଗ ସାଙ୍ଗ ଭିତରେ ଈର୍ଷା କରିବା ଉଚିତ ନୁହେଁ। ସମସ୍ତେ ମିଳିମିଶିକିରି ରହିବା ଉଚିତ।